Hello student, good morning to everyone. Today we will study fundamental rights. Fundamental rights means ମୌଳିକ ଅଧିକାର। ଆଜି ଆମେ ଜାଣିବା ମୌଳିକ ଅଧିକାର କ'ଣ। ମୌଳିକ ଅଧିକାର ହେଉଛି ସେହି ମୌଳିକ ସ୍ୱାଧୀନତା ଓ ଅଧିକାର ଯାହା ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଦେଇଛି। ଏହା ବ୍ୟକ୍ତିର ସ୍ୱାଧୀନତା, ସମାନତା ଓ ମର୍ଯ୍ୟାଦାକୁ ସୁରକ୍ଷା କରେ। ମୌଳିକ ଅଧିକାରର ମିନ୍ ହେଉଛି ଆମକୁ ସ୍ୱାଧୀନତା ଦେବା, ସମାନତା କରିବା, ମର୍ଯ୍ୟାଦାର ସୁରକ୍ଷା କରିବା। ଏହା ମୌଳିକ ଅଧିକାର। ଯଦି ମୌଳିକ ଅଧିକାର ନଥାନ୍ତା ଆମ ଚାଲିଚଳଣିରେ ବହୁତ ବାଧାବିଘ୍ନ ସୃଷ୍ଟି ହୋଇଥାନ୍ତା। ଅଧିକାର ତ ବହୁତ ଅଛି ଆମ ସମ୍ବିଧାନରେ, କିନ୍ତୁ ମୌଳିକ ଅଧିକାର ଅନ୍ୟତମ। ଗୋଟିଏ ସରକାର ଆସିଲେ ମୌଳିକ ଅଧିକାର ଛଡ଼ା ଅନ୍ୟ ଅଧିକାରମାନଙ୍କୁ ସହଜରେ ଆମଠୁ ଛଡ଼ାଇ ପାରିବ, କିନ୍ତୁ ମୌଳିକ ଅଧିକାରକୁ ଯେକୌଣସି ଲୋକ ଆସିଲେ ଆମଠୁ ଛଡ଼ାଇ ପାରିବେ ନାହିଁ। ମୌଳିକ ଅଧିକାର ସମ୍ବିଧାନର ପାର୍ଟ ଟେବଲ୍ ଆଇରେ ରହିଛି। ପାର୍ଟ ପ୍ରଥମେ ସମ୍ବିଧାନର ଷ୍ଟାର୍ଟିଂରେ 22ଟି ଥିଲା, ଏବେ ତାହା 25ଟି ହେଇଛି। ସେ 25ଟି ମଧ୍ୟରୁ ପାର୍ଟ 3ରେ ମୌଳିକ ଅଧିକାର ଅଛି, ଯେଉଁଟାକି ଆର୍ଟିକିଲ୍ 12ରୁ ଆର୍ଟିକିଲ୍ 35 ଏବଂ ସେ ଟାଇମ୍ରେ ଆର୍ଟିକିଲ୍ ମଧ୍ୟ 395 ଥିଲା, ଏବେ 470 ପାଖାପାଖି ହେଇଛି। ମୌଳିକ ଅଧିକାର 6 ପ୍ରକାର। ଫାର୍ଷ୍ଟ ଆମେ ଦେଖିବା ସମାନତାର ଅଧିକାର, ଯେଉଁଟାକି ଆର୍ଟିକିଲ୍ 14ରୁ 18 ମଧ୍ୟରେ ଅଛି। ଆର୍ଟିକିଲ୍ 14ର ଲେଖା ହୋଇଥିବା ଅର୍ଥ ଆଇନ ଆଗରେ ସମସ୍ତେ ସମାନ। ଆର୍ଟିକିଲ୍ 15ରେ ଲେଖା ଅଛି ଯେ ଧର୍ମ, ଜାତି, ଲିଙ୍ଗ ଆଦି ଆଧାରରେ ଭେଦଭାବ ନିଷେଧ। କିଛି ବର୍ଷ ପୂର୍ବେ ଆମ ଭାରତରେ ଧର୍ମ ଦେଖାଯାଉଥିଲା, ଜାତି ଦେଖାଯାଉଥିଲା, ଲିଙ୍ଗ ଦେଖାଯାଉଥିଲା। ଯଦି ଗୋଟିଏ ନିମ୍ନ ଜାତିର ଲୋକ ହୋଇଥିବ, ଉନ୍ନତ ଜାତିର ଲୋକଙ୍କୁ ଛୁଇଁ ପାରିବ ନାହିଁ। ଯଦି ଛୁଇଁବ ଗାଧୋଇ ଯିବ। ଯଦି ଜଣେ ପାଣି ଆଣୁଛି ଏବଂ ନିମ୍ନ ଜାତିର ଗୋଟିଏ ଛୁଆ ନ ଜାଣି ଛୁଇଁ ଦେଲା, ତାକୁ ବାଡ଼େଇବେ, ପାଣି ପକାଇକି ଅନ୍ୟ ପାଣି ଆଣିବେ। ଏପରି କିଛି ହେଉଥିଲା। ଆର୍ଟିକିଲ୍ 15ରେ ଏହା ଅଛି ଯେ ଯଦି କେହି ବି ଏଗେନ୍ଷ୍ଟରେ ଯିବେ, ତା ଉପରେ ଏକ୍ସନ୍ ନିଆଯିବ। ଆର୍ଟିକିଲ୍ 16 ସରକାରୀ ଚାକିରିରେ ସୁଯୋଗର ସମାନତା। ଆର୍ଟିକିଲ୍ 17 ଅସ୍ପୃଶ୍ୟତାର ଉଚ୍ଛେଦ। ଏହାର ମିନ୍ ହେଉଛି ଇଂରାଜୀରେ ଆମେ କହିଥାଉ ଅନଟଚେବିଲିଟି। କିଛି ପୂର୍ବେ କିଛି ଟାଇମ୍ ଆଗରୁ କହୁଥିଲି, ଯେମିତି ନିମ୍ନ ଜାତିର ଗୋଟିଏ ଲୋକ ଉନ୍ନତ ଜାତିର କିଛି ଲୋକକୁ ଛୁଇଁ ଦେଲେ ସେ ଅଛୁଆଁ ହେଉଥିଲା। ଛୁଆଁ ଅଛୁଆଁର ଭେଦଭାବ ଏଇଟା, ଏହାର ଅର୍ଥ। କୌଣସି ମନ୍ଦିରକୁ ନିମ୍ନ ଜାତିର ଲୋକ ଯାଇପାରିବ ନାହିଁ, ଛୁଇଁ ପାରିବ ନାହିଁ। ବହୁତ ନିମ୍ନ ହିସାବରେ ଦେଖାଯାଉଥିଲା। ତାହା ବିରୁଦ୍ଧରେ ଆର୍ଟିକିଲ୍ 17ରେ ଲେଖା ଅଛି। ଆର୍ଟିକିଲ୍ 18 ଏହା ଉପାଧିର ଉଚ୍ଛେଦ। ସ୍ୱାଧୀନତାର ଅଧିକାର ଆର୍ଟିକିଲ୍ 19ରୁ 22 ମଧ୍ୟରେ ଅଛି। ଏହା ନାଗରିକଙ୍କୁ ବିଭିନ୍ନ ସ୍ୱାଧୀନତା ଦିଏ। ଆର୍ଟିକିଲ୍ 19 ଅନୁସାରେ ନାଗରିକଙ୍କୁ ମତ ପ୍ରକାଶ, ଶାନ୍ତିପୂର୍ଣ୍ଣ ସଭା ସଂଗଠନ, ଦେଶ ମଧ୍ୟରେ ସ୍ୱାଧୀନତା ଭାବେ ଚଳାଚଳ, ବସବାସ ଏବଂ ବୃତ୍ତି କରିବାର ସ୍ୱାଧୀନତା ମିଳେ। ଆମେ ଆର୍ଟିକିଲ୍ 19 ଦ୍ୱାରା ପାଉଥିବା କିଛି ସୁବିଧା, ଯେଉଁଟାକି ଆମ ନିଜ ମନରେ ଆମେ ଭୋଟ ପ୍ରଦାନ କରିପାରିବା, ଗୋଟିଏ ଅଶୃଙ୍ଖଳା ପ୍ରତି ଶାନ୍ତିପୂର୍ଣ୍ଣ ସଭା କରିପାରିବା, ଗୋଟିଏ ସଂଘ ଗଠନ କରିପାରିବା। ଏପରି କିଛି ବିଷୟରେ ଆର୍ଟିକିଲ୍ 19ରେ ଉଲ୍ଲେଖ ଅଛି। ତାପରେ ଦେଖିବା ଆର୍ଟିକିଲ୍ 21।
ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା। ଆର୍ଟିକଲ 21ରେ ଆମେ ଆମ ଜୀବନର ସୁରକ୍ଷା, ବ୍ୟକ୍ତିଗତର ସ୍ୱାଧୀନତା ଉପରେ ସୁରକ୍ଷା କିଛି ଲାଭ ପାଇଥାଉ। ଆର୍ଟିକଲ 22 ଗିରଫ ଓ ଅଟକ ସମ୍ବନ୍ଧୀୟ ସୁରକ୍ଷା। ଏହା ଭଲ ଭାବରେ ଜାଣିବାକୁ ଗଲେ କୌଣସି ଗୋଟିଏ ଅପରାଧୀ ଯଦି ଜେଲକୁ ଗଲା କିମ୍ବା ପୋଲିସ ତାକୁ ଘରକୁ ନେଇ ଆସିଛି, ଗୋଟିଏ ତା ଉପରେ ଏଫଆଇଆର ହେଇଥିବା ଏଫଆଇଆର କାରଣ କହିବ ଏବଂ ଯଦି ଥାନାକୁ ନେଉଛି ତାକୁ 24 ଘଣ୍ଟା ମଧ୍ୟରେ ସେ 24 ଘଣ୍ଟା ରଖିପାରିବ। 24 ଘଣ୍ଟାରୁ ଅଧିକ ହେଲେ ତା ନାଁରେ ଏକ୍ସନ ନିଆଯିବ। 24 ଘଣ୍ଟା ପରେ ମାଜିଷ୍ଟ୍ରେଟକୁ ସେ ପଠାଇ ପାରିବ କିମ୍ବା ଯଦି ଭୁଲ ନଥିଲେ ଘରକୁ ଆଣି ଛାଡ଼ିବ। ଶୋଷଣ ବିରୋଧୀ ଅଧିକାର। ଆର୍ଟିକଲ 23-24 ଅଛି। ମାନବ ଚଳାଣ ଓ ବଳପୂର୍ବକ ଶ୍ରମ ନିଷେଧ କରାଯାଇଛି। ଏହାର ମିନ୍ କୌଣସି ଲୋକକୁ ଆମେ ଜବରଦସ୍ତ କାମ କରାଇ ପାରିବା ନାହିଁ। ଆର୍ଟିକଲ 24 ଅନୁସାରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କାରଖାନା, ଖଣି ଆଦି ବିପଦଜନକ କାମରେ ନିଯୁକ୍ତ କରିପାରିବା ନିଷେଧ। ଆର୍ଟିକଲ 24 ଅନୁସାରେ ଆମେ ଗୋଟିଏ ଶିଶୁକୁ କୌଣସି କମ୍ପାନୀରେ କିମ୍ବା କ୍ଷେତରେ କେଉଁଠି ବି କାମ କରାଇ ପାରିବା ନାହିଁ। ଏହା ତାର ସ୍କୁଲ ଯିବାର ବୟସ। ଯଦି କୌଣସି ଲୋକ ବା କମ୍ପାନୀ ଜବରଦସ୍ତ କରି ତାକୁ କାମ ଦେଉଛି, କାମ କରାଉଛି, ତା ଉପରେ କିଛି ଏକ୍ସନ ନିଆଯିବ। ଧାର୍ମିକ ସ୍ୱାଧୀନତାର ଅଧିକାର। 25-28 ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଧର୍ମକୁ ମାନିବା, ପାଳନ କରିବା ଓ ପ୍ରଚାର କରିବାର ସ୍ୱାଧୀନତା ରହିଛି, ସମ୍ବିଧାନ ଓ ଆଇନର ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ। ଆର୍ଟିକଲ 25-28ରେ କହିଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଧର୍ମକୁ ପ୍ରଚାର କରିପାରିବ, ପାଳନ କରିପାରିବ, କିନ୍ତୁ ସମ୍ବିଧାନର ଆଇନ ସୀମାରେ ରହି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଆର୍ଟିକଲ 29-30 ମଧ୍ୟରେ ଅଛି। ଭାଷା, ଲିପି ଓ ସଂସ୍କୃତିକୁ ସୁରକ୍ଷା କରିବାର ଅଧିକାର ଏଥିରେ ରହିଛି। ସାମ୍ବିଧାନିକ ପ୍ରତିକାର ଅଧିକାର। ଆର୍ଟିକଲ 32 ଯେଉଁଟାକି ସମ୍ବିଧାନର ଆତ୍ମା ଓ ହୃଦୟ ମଧ୍ୟ କୁହାଯାଏ। ଯଦି କୌଣସି ମୌଳିକ ଅଧିକାର ଉଲ୍ଲଂଘନ ହୁଏ ତେବେ ତାହାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟକୁ ଯିବାର ଅଧିକାର ରହିଛି। ଯଦି କୌଣସି ଗୋଟିଏ ସରକାର ଆସିଲା ଆମ ମୌଳିକ ଅଧିକାରକୁ ଆମଠୁ ଛଡ଼ାଇବା ପାଇଁ ଚେଷ୍ଟା କରେ, ଆମେ ସୁପ୍ରିମକୋର୍ଟ ଯାଇ ତା ଉପରେ ତା ଏଗେନ୍ଷ୍ଟରେ ଏଫଆଇଆର କରିଦେବା। ଡକ୍ଟର ବି.ଆର୍. ଆମ୍ବେଦକର ଆର୍ଟିକଲ 32କୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି କହିଥିଲେ। ତଳେ ଦେଖିବା କିଛି ପ୍ରଶ୍ନ ଅଛି। ମୌଳିକ ଅଧିକାର କେଉଁ ପାର୍ଟରେ ଅଛି? ଏଇଟା ତ ମୁଁ କହିଥିଲି, ପାର୍ଟ ଟିବଲାଇ। ଆର୍ଟିକଲ 14 କ'ଣ ସହିତ ସମ୍ବନ୍ଧିତ? ଆର୍ଟିକଲ 7ରେ କ'ଣ ଉଚ୍ଛେଦ କରାଯାଇଛି? ଆର୍ଟିକଲ 21 କ'ଣ? ଆର୍ଟିକଲ 32କୁ କିଏ ସମ୍ବିଧାନର ହୃଦୟ ଆତ୍ମା କହିଥିଲେ? ଏଇଟା ତ ପୁରା ଲାଷ୍ଟରେ ଆନ୍ସରଟା କହିଲି। ଏତେ ପଢ଼ିବା ମଧ୍ୟରେ ଏହି 5ଟି କ୍ୱେଶ୍ଚନ୍ ଆସୁଛି ଯାହାକି ତୁମକୁ କରିବାର ଅଛି। କରିକି ମୋତେ କମେଣ୍ଟ କରିବେ।